ଏ ଯୋଉ ଧଳା ରଙ୍ଗର ଦାଢି ଆଉ ହଲି ଯାଉଥିବା ବଡିଧାରୀ ମଣିଷ ଜଣଙ୍କ, ଇଏ ହେଲେ ମିଷ୍ଟର ଗନେଇ। ତାଙ୍କର ବୟସ ହେଲାଣି 62, ହେଲେ ବି ଦୁର୍ବଳ କହିନାହାନ୍ତି ତାଙ୍କର ଲାଠି। ଇବୁଆ କହି ବୋଲ ଆଜି କାଁ ହେଲୁ ବୋ, ଏଇଟା ଗୋଟେ ଫିଠାସି କୁଟି ହଉଛୁ। ଇଏ ହେଲା କହି ବୋଲ, ଇଏ ବୁଢ଼ାର ହାତ ବାର୍ଷି, ବୁଢ଼ାର ଲୁହ ଠାରୁ ଗୁହ ପର୍ଯ୍ୟନ୍ତ କରୁଛି। କୁହତୁ ଆଜ୍ଞା, ଆଜିକାଲି ଯୁଗ ଯେନ୍ତା ହାରଣ, ବୁଢ଼ି ବାଙ୍ଗରି ବି ଧାଙ୍ଗରି ହେଇଯାଉଛି। ମାରି ଦେଲା ରେ ବୁଆ, ଆଜି ତୁ କାଁ ହେଲେ ଏନ୍ତା କଥା କହିଲୁ ନବ। କାଁ କହିବି ଆଜ୍ଞା, ସେ ମାଧିଆର ବହୁତ ଜୋରେ ଛୁଆ ଥାଉ ଥାଉ ସେ ଆଉ ଗୋଟେ ପିଲା ସାଙ୍ଗରେ ପଳେଇଲା ପରେ। ଓହୋ, କଥାରେ ଅଛେ ନାଇଁ, ଯିଏ ଯାହାକୁ ରସିଲା ତାକୁ ମଲି ଫୁଲ ଫୁଲ ବାସିଲା। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁ କି ମୌନବତୀ। ଏମିତି ଇଏ ହେଲେ ଆମ ହିରୋ, ନା ତାଙ୍କର ରାଧିକା, ରୂପ କମ ରଙ୍ଗ ଅଧିକା। ବୟସ କରି କରି ତାଙ୍କର ବୟସ ପଳେଇଲାଣି, ସେଥିପାଇଁ ପିଲାମାନଙ୍କୁ ନୁହଁ ସେ ବୁଢ଼ାମାନଙ୍କୁ ଲାଇନ୍ ମାରୁଛି। ହ୍ୟାଲୋ ଭାଇ, ମୁଁ କେମିତି ଜାଣିବି ଲୋ, କି କହିଥିଲେ ମୁଇଁ ତତେ ଡାକି ଯାଇଥିଲି ଲୋ, ଭୁଲ କଲୁ ଲୋ, ନା ଆଇଲୁ ଯେ ମୋର ମା ଲଙ୍କା ଘର ଦେଇଥିଲା ଆଜି ସକାଳେ ଖୋବେଲା ବୋଲି। ହଁ ଲୋ, ଭଲ ହେଲା, ମୋର ବି ଟିକେ ପ୍ରୋବ୍ଲେମ୍ ଅଛି। হব বা কই বল, টুকলিটা যেন গলা কার ঘর পড়ুলা। ବୁଢ଼ାର ବେଣ୍ଟ ଭାଙ୍ଗିଗଲା ଯା, ସବୁ ସରିଗଲା, ଉପରେ ଯାକ ଇଖିଣି ବି କଲା ହେଇକି ଅଛେ। ଶାଲି ମୋତେ କାଁ କହିଲା ଜାଣିଛୁ, ମୋତେ କହିଲା ବୁଢ଼ା, ସେଲା ମୁଇଁ ପରେ ବୁଢ଼ା, ସେଲା ମୁଇଁ ଯେତେବେଳେ ମୋର ଟାଇମ୍ରେ ଯେତେ ଥିଲେ ସବୁକୁ ମୁଇଁ କରିଦେଇଛି ମୋର ଖୁଆଇ। ଇଏ ମୋତେ ଆଜି କହୁଛେ ବୁଢ଼ା, ନାଇଁ ପୁରା ଭିତରକ ବାଧିଛେ, ପୁରା ଭିତରକ ଢୁକି ଯାଇଛେ। ତାର କାଁ କଲର କଲର ଫେଡ କରମା କହ ତ। ଫ୍ରେଣ୍ଡସ, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଏବଂ ଏହାର ନେକ୍ସଟ ପାର୍ଟଟାକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନକୁ ବି ଦବାଇ ଦେଇଥାନ୍ତୁ, ବେଲ୍ଟା ଘଣ୍ଟିଟା ବଜାଇଲେ ହିଁ ଆପଣ ଦେଖିପାରିବେ ନୂଆ ନୂଆ ଭିଡ଼ିଓ। ହଁ।